ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଦୁଇଜଣ ଗୁରୁତର। ନୀଳଗିରି ଥାନା ଅଧୀନ ସନ୍ତରାଗଡ଼ିଆ ନିକଟ କାଇଁସପାଳ ଗ୍ରାମର କାର୍ତ୍ତିକ ଦେହୁରୀ ଓ ଦେବେନ୍ଦ୍ର ପାତ୍ର ବାଇକ୍ ଯୋଗେ ନୀଳଗିରିରୁ ସନ୍ତରାଗଡ଼ିଆ ଅଭିମୁଖେ ଯାଉଥିବା ସମୟରେ ମିରିଗିଣି ଛକ ନିକଟରେ ପାଦରେ ଚାଲିଯାଉଥିବା ମିରିଗିଣି ଗ୍ରାମର ଦେବାଶିଷ ଦ୍ୱିବେଦୀଙ୍କୁ ବାଇକ୍ ପଛପଟୁ ଧକ୍କା ଦେଇଛି। ଦୁର୍ଘଟଣା ପରେ ଗୁରୁତର ଅବସ୍ଥାରେ ଉଭୟଙ୍କୁ ନୀଳଗିରି ମେଡିକାଲ ଅଣାଯାଇଥିବା ବେଳେ କାର୍ତ୍ତିକକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଦେବେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଦେବାଶିଷଙ୍କୁ ନୀଳଗିରି ମେଡିକାଲରେ ଚିକିତ୍ସା ଚାଲିଥିବା ବେଳେ ନୀଳଗିରି ପୋଲିସ ପହଞ୍ଚ ଘଟଣାର ତଦନ୍ତ ଜାରି ରଖିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ, ଓଡ଼ିଶା।